ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ଓଡ଼ିଶା ସରକାରଙ୍କର ମୋ କଲେଜ ଅଧ୍ୟକ୍ଷ କୁଡ୍ର ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଆକାଶ ଦାସ ନାୟକଙ୍କର ଜନ୍ମଦିନ ସେପ୍ଟେମ୍ବର 17। ପ୍ରତିବର୍ଷ ଏହି ଦିନ ଆକାଶ ଦାସ ନାୟକ ତାଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ସେ ପ୍ରତିବର୍ଷ ତାଙ୍କ ଜନ୍ମଦିନ ଅନାଥ ଆଶ୍ରମର କୁନି କୁନି ପିଲା, ସେବାଶ୍ରମ, ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ ପାଳନ କରିଆସୁଛନ୍ତି। ଏହି ବର୍ଷ ଭୁବନେଶ୍ୱରସ୍ଥିତ ଶ୍ରୀକୃଷ୍ଣ ବୃଦ୍ଧାଶ୍ରମରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆକାଶଙ୍କ ଜନ୍ମଦିନ ଉପଲକ୍ଷେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଏହି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରିଥିଲା। ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ଉପକରଣ ଏବଂ ଔଷଧ ଦିଆଯାଇଥିଲା। ଶ୍ରୀ ହସ୍ପିଟାଲର ଡାକ୍ତର, ଭୂମିକା ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଏହି ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ସହଯୋଗ କରିଥିଲେ। ଜନ୍ମଦିନରେ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆକାଶଙ୍କର ଏହା ଥିଲା ଏକ ନିଆରା ପ୍ରୟାସ। ଶ୍ରୀକୃଷ୍ଣ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ତାଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ତାଙ୍କ ଦୀର୍ଘ ଜୀବନ ପାଇଁ ଠାକୁରଙ୍କ ପାଖରେ ଶୁଭମାନ ଆସିଥିଲେ ଏବଂ କେକ୍ କାଟି ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲେ। ଆକାଶ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ ଖୁସି ବାଣ୍ଟିଥିଲେ। ସେ କହିଥିଲେ, ଖୁସି ବାଣ୍ଟିଲେ ଖୁସି ବଢ଼େ। ଆକାଶଙ୍କର ସିନେ ପ୍ରଶଂସକ, ରାଜନୈତିକ ପ୍ରଶଂସକ, ବୁଦ୍ଧିଜୀବୀ ମହଲରୁ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ ଛୁଟିବାରେ ଲାଗିଛି। ଅନେକ ବିଶିଷ୍ଟ ବ୍ୟକ୍ତି ଆକାଶଙ୍କୁ ତାଙ୍କର ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଆକାଶ ମଧ୍ୟ ତାଙ୍କ ଜନ୍ମଦିନରେ ସମସ୍ତଙ୍କୁ ବାର୍ତ୍ତା ଦେଇ ଅନୁରୋଧ କରିଛନ୍ତି ଯେ ସମସ୍ତେ ସେମାନଙ୍କର ଛୋଟ ପିଲାମାନଙ୍କୁ ଘରେ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସମଦୂରତ୍ୱ ରକ୍ଷା କରନ୍ତୁ, ଜରୁରୀ କାମ ଥିଲେ ପିଲାମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦିଅନ୍ତୁ, କୋଭିଡ୍ ମହାମାରୀରୁ ରକ୍ଷା ପାଆନ୍ତୁ। ଆଜି ମୋ ଜନ୍ମଦିନ ଅବସରରେ ଆମେ ସମସ୍ତେ ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ରେ ଆସି ପହଞ୍ଚିଛୁ ଏବଂ ବିଶେଷ କରି ଏଠି ଏକ ସ୍ୱାସ୍ଥ୍ୟ ଶିବିର ଏବଂ ଆଖି ଚିକିତ୍ସା ଶିବିର ଏଠି ଆମେ ଆୟୋଜନ କରିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ମୁହଁରେ ଟିକିଏ ହସ ଫୁଟେଇବା, ଟିକିଏ ଆନନ୍ଦ ଦେବା ସମସ୍ତଙ୍କୁ। ଏବଂ ମୋ ଜନ୍ମଦିନ ଅବସରରେ ଯେମିତି ପ୍ରତ୍ୟେକ ବର୍ଷ ଆମେ କେଉଁଠି ନା କେଉଁଠି ମୁଁ ପାଳନ କରେ, ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନଥାନ୍ତି ସେମାନଙ୍କ ପାଖରେ ପହଞ୍ଚି କିଛି ସମୟ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରେ। ସେ ଅବସରରେ ଆଜି ଆମେ ଏଠି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। ଏଥିରେ ଆମକୁ ସହଯୋଗ କରୁଛନ୍ତି ଶ୍ରୀ ହସ୍ପିଟାଲ, ଭୂମିକା ଚକ୍ଷୁ ହସ୍ପିଟାଲ ଏବଂ ସାଇଟୋପଟ ଭଳି ଅର୍ଗାନାଇଜେସନ୍ ମାନେ, ହସ୍ପିଟାଲ୍ସ ମାନେ ଏବଂ ରାଜେଶ ବାବୁ ଯିଏକି ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ ତିଆରି କରିଛନ୍ତି ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଏବଂ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ମୂଳ କଥା ହେଲା ଏ ସ୍ୱାସ୍ଥ୍ୟ ଶିବିରର ବା ଏଠି ଜନ୍ମଦିନ ପାଳନ କରିବାର, ସମସ୍ତଙ୍କ ମୁହଁରେ ଟିକିଏ ହସ ଫୁଟେଇବା, ସମସ୍ତେ ନିଜ ପାଇଁ ବଞ୍ଚନ୍ତି। ତେଣୁ କିଛି କିଛି ସମୟ ଯଦି ଆମେ ନିଜ ଜୀବନରୁ କାଢ଼ି ଅନ୍ୟ ପାଇଁ ବଞ୍ଚିବା, ଅନ୍ୟର ମୁହଁରେ ଟିକିଏ ହସ ଫୁଟେଇ ପାରିବା, ତାଠୁ ବଡ଼ ଆନନ୍ଦ ଆଉ କିଛି ନ ହେଇପାରେ। ଏବଂ ଏଠି ଆଜି ଏତେ ମାଆମାନଙ୍କ ଗହଣରେ, ବାପାମାନଙ୍କ ଗହଣରେ, ଏତେ ବୟସ୍କ ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କ ଗହଣରେ କଟେଇ ବହୁତ ମୋତେ ଆନନ୍ଦ ଲାଗୁଛି। ଏବଂ ସେମାନଙ୍କ ଆଶୀର୍ବାଦ ହିଁ ମୁଁ ଭାବୁଛି ମୋର ଜନ୍ମଦିନର ସବୁଠୁ ବଡ଼ ଉପହାର। ମୋ ନାଁ ଆନନ୍ଦ ଚନ୍ଦ୍ର ଦାସ, ମୁଁ ଏଠିକାର ଜଣେ ଅନ୍ତେବାସୀ, ଦୀର୍ଘ 6 ବର୍ଷ ହେଲା ଏବଂ ଆକାଶ ବାବୁଙ୍କ ସହିତ ଆମର ବହୁତ ଦିନର ସମ୍ପର୍କ। ଆକାଶ ବହୁବାର ଏଠିକି ଆସିଛନ୍ତି, ଆମ ସହିତ ମିଶିଛନ୍ତି, ସିଏ ଏବଂ ତାଙ୍କ ମିସେସ୍ ଏଠିକି ଆସିଛନ୍ତି, ତାଙ୍କ ଫାଦର ମାଧର ବି ଆମ ସହିତ ସମ୍ପୃକ୍ତ। ଆଉ ଉଚ୍ଚକୋଟୀର କଳାକାର ହିସାବରେ ଆମେ ତାଙ୍କୁ ଆଗରୁ ଜାଣିଥିଲୁ, ଏବେ ଶିକ୍ଷା ବିଷୟରେ ଜାଣିଲୁ। ତା'ପରେ ବାରମ୍ବାର ଆମକୁ ନେଇ ବିଭିନ୍ନ ଜାଗା ବୁଲେଇ ଆମେ ବହୁତ ଖୁସି କରିଛନ୍ତି। ଆମେ ବୃଦ୍ଧ ବୟସରେ ତାଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଏତେ ଖୁସି ଅଛୁ, ଏତେ ଭଲ ଲାଗୁଛି ଯେ ଆମେ ସଂସାର ସମସ୍ତ ସବୁ କଥା ଭୁଲି ଯାଉଛୁ, ଆମ ପରିବାର କଥା ଭୁଲି ଯାଉଛୁ। ଆଜି ଏମିତି ଆକାଶ ବାବୁଙ୍କର ପ୍ରୋଗ୍ରାମଟା ତାଙ୍କର ବାର୍ଥଡେ ପାଇଁ ସେ ଏଇଠି ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ଆସିଥିଲେ, କେତେ ହେଲ୍ଥ ପ୍ରୋଗ୍ରାମ ସବୁ ନେଇକି ଆସିଥିଲେ, ଆମ ସବୁ ହେଲ୍ଥ ଚେକଅପ୍ ହେଲା, ବିଭିନ୍ନ ପ୍ରକାରର ସବୁ ପ୍ରକାର ପ୍ରାୟ 6-7 ପ୍ରକାର ଚେକଅପ୍ ହେଲା। ଆଉ ସିଏ ମଝିରେ ମଝିରେ ଆସନ୍ତି, ଅନ୍ୟ ସମୟରେ ବି ଆସନ୍ତି, ଆମ ସହିତ ସମୟ କାଟିକି ଯାଆନ୍ତି, ବହୁତ କିଛି ଆମର ଆଶ୍ରମକୁ ଦାନ ବି ଦିଅନ୍ତି। ଏହି ଜନ୍ମଦିନ ପାଳନ ଉତ୍ସବରେ ଶ୍ରୀ ହସ୍ପିଟାଲର ଡାକ୍ତର, ଭୂମିକା ହସ୍ପିଟାଲର ଡାକ୍ତର ଏବଂ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଶୁଭଶ୍ରୀ ମଙ୍ଗରାଜ, ବୈଷ୍ଣମ ଚରଣ ଭୋଳ, ଭବାନୀ ଶଙ୍କର ଚେନା, ଦେବୀ ପ୍ରସାଦ ମଙ୍ଗରାଜ, ରୋଜାଲିନ ଖଣ୍ଡୱାଲ, କିଶୋର ଦାସ, ସୌମ୍ୟରଞ୍ଜନ ରାଉତ, ପ୍ରମୋଦ ପଳ, ଭାଗ୍ୟଧର ସାମଲ, ପ୍ରୟୋଗ ସାମଲ, ସୁଶ୍ରୀମ ପ୍ରମୁଖ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।